ପିକନିକ୍ ପାଇଁ ଏଥର ଯାଇ ପହଞ୍ଚିଥିଲୁ ହୁକିଟୋଲାରେ। ହୁକିଟୋଲା ଐତିହାସିକ ମାନ୍ୟତାପ୍ରାପ୍ତ ଏକ ସୁନ୍ଦର ଦ୍ୱୀପଟିଏ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ପୁରେ ଅବସ୍ଥିତ ଏହି ଦ୍ୱୀପଟି ଚାରିଆଡ଼େ ବଙ୍ଗୋପସାଗରର ବିସ୍ତୀର୍ଣ୍ଣ ନୀଳ ଜଳରାଶି। ହୁକିଟୋଲାରେ ପହଞ୍ଚିଲା ବେଳକୁ ବାଜିଲାଣି ଦିନ 11ଟା। ଜୁଆର ସମୟରେ ଆମ ବୋଟ୍ଟି ଠିକ୍ ଯାଇ ଲାଗିଥିଲା ଜେଟି ପାଖରେ। ଦୂରରୁ ଏହି ଦ୍ୱୀପଟି ଖୁବ୍ ସୁନ୍ଦର ଆଉ ରହସ୍ୟଜନକ ମନେ ହେଉଥାଏ। ଚାରିଆଡ଼େ ଘଞ୍ଚ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ତା ମଝିରେ ମଝିରେ କେଉଁଠି କଇଁଆ ଗଛ ଆଉ କେଉଁଠି କୋଳି ଗଛ। ଅଳ୍ପ ପାଖରେ ଗୋଟେ ତେନ୍ତୁଳି ଗଛ ମୂଳରେ ଆମେ ରୋଷେଇ ବନ୍ଦୋବସ୍ତ କଲୁ। ରେ ରହିଛି ବ୍ରିଟିଶ ଅମଳର ନିର୍ମିତ ଏକ ବିରାଟ ପରିତ୍ୟକ୍ତ ଭବନ। 1867 ମସିହାରେ ନିର୍ମିତ ଜନ୍ ହୁକି ୱାକରଙ୍କ ଦ୍ୱାରା ଡିଜାଇନ୍ଡ ଏହି ବିରାଟ ଭବନରେ ରହିଛି 6ଟି ବଡ଼ ବଡ଼ ଆୟତାକାର କୋଠରୀ। ଚାରିପଟେ ପରିବେଷ୍ଟିତ ରହିଛି ସୁଉଚ୍ଚ ଚଉଡ଼ା ବାରଣ୍ଡା। ଛାତ ଉପରକୁ ଗଲେ ହୁକିଟୋଲାର ସୌନ୍ଦର୍ଯ୍ୟ ବେଶ ଭଲ ଭାବରେ ଉପଭୋଗ କରିହୁଏ। ଏହି ଭବନଟି ମୁଖ୍ୟତଃ ଚାଉଳ ଓ ଲୁଣର ଗୋଦାମ ଘର ଭାବେ ବ୍ୟବହୃତ ହେଉଥିଲା। ଓଡ଼ିଶା ପାଇଁ ସେତେବେଳେ ବର୍ମାରୁ ଚାଉଳ ଆମଦାନୀ କରାଯାଉଥିଲା। ଏହି ଭବନର ନିର୍ମାଣ ପାଇଁ ବାରବାଟୀରୁ ମଗା ହୋଇଥିଲା ବଡ଼ ବଡ଼ ଲାଟ୍ରାଇଟ୍ ପଥର ସବୁ। ଅଭାବକୁ ଦୃଷ୍ଟିରେ ରଖି ଏହି ଭବନରେ ସେତେବେଳେ ନିର୍ମିତ ହୋଇଥିଲା ବର୍ଷା ଜଳ ଅମଳ ପ୍ରକଳ୍ପ। ଭବନଟି ବୁଲି ସାରି ଫେରିଲା ବେଳକୁ ଜୁଆର ଛାଡ଼ି ଯାଇଥାଏ। ଖରାବେଳେ ମଧ୍ୟାହ୍ନ ଭୋଜନ ସାରି ଆମେ ଅପେକ୍ଷା କରି ବସିଲୁ କେତେବେଳେ ଜୁଆର ଆସିବ ଆଉ ଆମ ଡଙ୍ଗା ଉପରକୁ ଭାସିବ।